ଏଇଠି ସେଇଠି ବସିବ ସେଇଠି ବସିବ ନା ଆଉ କ'ଣ ଏଇଠି ମାନେ ଏଇଠି ନେ ଏଇ ପ୍ଲେଟ୍ ନିଅ ଏଇ ପ୍ଲେଟ୍ ନିଅ ହଁ ଏ ନିଅ ଆଉ ଖେଳନା ଆମର ଆଣିବା ହେଲା ଆଉ ଖେଳନା ଆଣିବା ନେଇଆ সেটা নিয়ে আসো ରଖିଦିଏ ଏଠି ତାଳି ତାଳି ଜୋତାଳି ହେଠି ରଖିଦିଅ ଖୁସିର କେତେ ଖେଳଣା ଖୁସି ଅନେଇଦେଲୁ ଟିକେ ଅନେଇଦେଲୁ ଟିକେ ଟାଟା କରିଦେଲେ ଟାଟା କରିଦେ ଏଠି ନାହିଁ ପା କିଛି କ'ଣ ଦେବି